सांगमाने ଯେଉଁମାନେ କୁକୁଡ଼ା ପଞ୍ଝା ଖାଆନ୍ତି ଏ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଲାଗିପାରେ ଆପଣଙ୍କୁ ଜୋରରେ ଝଟକା, ଯାହାକୁ ଶୁଣିଲେ ଆପଣ ବେହୋସ ହୋଇଯିବେ। ଲୋକମାନେ କୁକୁଡ଼ାର ମାଂସ ଖାଆନ୍ତି, ମାଛର ମାଂସ ଖାଆନ୍ତି, କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କୁକୁଡ଼ାର ପଞ୍ଝା ବି ଖାଆନ୍ତି। ଏହା ଆପଣ ଶୁଣିଥିବେ। ତେବେ ପର୍ଯ୍ୟବେକ୍ଷଣ ଅନୁସାରେ କୁକୁଡ଼ା ମାଂସକୁ 80% ଲୋକ ଖାଉଥିବା ବେଳେ 15% ଲୋକ କୁକୁଡ଼ା ପଞ୍ଝା ଖାଆନ୍ତି। କୁକୁଡ଼ା ପଞ୍ଝା ଖାଇବାରେ ସର୍ବପ୍ରଥମେ ଭାରତ ଓ ଚୀନକୁ ଦେଖାଯାଏ। ତେବେ ଚାଲନ୍ତୁ ଜାଣିବା ଏହି ଖବରର ସତ୍ୟତା। କୁକୁଡ଼ା ପଞ୍ଝା ବଡ଼ ଶସ୍ତାରେ ମିଳିଯାଏ, ହେଲେ ରିସର୍ଚ୍ଚ ଅନୁସାରେ କୁକୁଡ଼ା ପଞ୍ଝାରେ ଅଧିକ ମାତ୍ରାରେ ଭରପୁର କ୍ୟାଲସିୟମ ଥାଏ। ସେଥିପାଇଁ କିଛି ଲୋକ ଖାଆନ୍ତି। ମନୁଷ୍ୟଠୁ ନେଇ ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଦରେ ଅଧିକ କ୍ୟାଲସିୟମ ଥାଏ। ଯେଉଁ ଲୋକମାନେ କୁକୁଡ଼ାର ପଞ୍ଝା ଖାଆନ୍ତି ସେମାନଙ୍କ ଦେହ କେବେ ବି ଖରାପ ହୁଏ ନାହିଁ। କୁକୁଡ଼ାର ପଞ୍ଝା ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା, ହାତର ଜଏଣ୍ଟରେ ହେଉଥିବା ପେନ୍ ଦୂର ହୁଏ। ହାତ ଏବଂ ଗୋଡ଼ ଫୁଲିଥିଲେ ଠିକ ହୋଇଯିବ। ଯଦି ଥଣ୍ଡା ଦିନରେ କୁକୁଡ଼ାର ପଞ୍ଝା ଖାଇବେ ତେବେ ଶରୀର ଗରମ ରହିବ। ଯଦି ହାତ ଗୋଡ଼ ପଡ଼ିଲେ ଭାଙ୍ଗିଯାଏ ତାହା ହାଡ଼କୁ ଶୀଘ୍ର ଯୋଡ଼ିବା ପାଇଁ କ୍ୟାଲସିୟମ ଆବଶ୍ୟକ। ତାହେଲେ କୁକୁଡ଼ା ପଞ୍ଝା ଶୀଘ୍ର ଖାଆନ୍ତୁ। ଆପଣଙ୍କୁ ଏମିତି କ୍ୟାଲସିୟମ ଦେବ ଆପଣ କେବେ ଭାବି ବି ନଥିବେ। ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।